ବେବର୍ତ୍ତା ସାହିଠାରେ ଗଜପତି ସମର ଶିକ୍ଷାର୍ଥୀ ବାହିନୀର ଶସ୍ତ୍ରପୂଜା ଆରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେବର୍ତ୍ତା ସାହିସ୍ଥିତ ଦୁର୍ଗା ମେଳାଠାରେ ଆଜି ଗୁରୁବାର ସନ୍ଧ୍ୟା 6 ବେଳେ ଗଜପତି ସମର ଶିକ୍ଷାର୍ଥୀ ବାହିନୀର ଶସ୍ତ୍ରପୂଜା ଆରମ୍ଭ ହୋଇଯାଇଛି। ଏଠାରେ ରାଜରାଜୁତି କାଳରୁ ଖଣ୍ଡା ପୂଜା କରାଯାଇଥିଲା। ଏ ସଂକ୍ରାନ୍ତରେ ଆଜି ସକାଳେ ସମସ୍ତ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଏକ ପ୍ରଶାସନ ସହ ବାହାରି ସ୍ଥାନୀୟ ସୁଭଦ୍ରା ବନ୍ଧରେ ଧୋଇ ବହୁ ଆଡ଼ମ୍ବର ସହ ଦୁର୍ଗା ମେଳାକୁ ଫେରିଥାନ୍ତି। ସେଠାରେ ମା' ଦୁର୍ଗାଙ୍କଠାରେ ବିଭିନ୍ନ ନୀତିକାନ୍ତି ଅନୁସାରେ ପୂଜା କରାଯାଇ ଶସ୍ତ୍ରପୂଜା।